ମୋ ନାମ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ମୋର ଘର ପାଡ଼ାଇ ଏବଂ ମୁଁ ଏବେ ଭୂଦେଇରି 83 କନଷ୍ଟିଚ୍ୟୁଏନ୍ସିର ବିଧାୟକ। ଆପଣ ଚଳିତ ବର୍ଷ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କି ଆପଣ ପରାଜୟ ହେବାର ସମ୍ଭାବନା ଥିଲା, ସେଇ ମୁହୂର୍ତ୍ତରେ ମଧ୍ୟ ଆପଣ ଜିତିକି କନ୍ଧମାଳ ଉଦୟଗିରି ନିର୍ବାଚନ ମଣ୍ଡଳର ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ଏ ବିଷୟରେ ଆପଣ କେତେ ଖୁସି ବ୍ୟକ୍ତ ଅଛନ୍ତି କହିବେ? ଜିତିବା ହାରିବା ତ ସେଇଟା ପରର କଥା, କିନ୍ତୁ ମୁଁ ବିଧାୟକ ପ୍ରାର୍ଥୀ ହେଲେ ଆମ ଉଦୟଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମୁଁ ସେବା କରିବି ବୋଲିକି ଜୟ ପରାଜୟ ବିଷୟରେ ମୋର ସେଠି କିଛି ମାନେ ନାହିଁ। ଯଦି ଜିତିବି ତାହେଲେ ମୁଁ ସେବା କରିବା ପାଇଁ ମୋର ଯେଉଁଟା ଭିଜନ୍ ଅଛି, ଲାଇଫ୍ରେ ଭିଜନ୍ ଥିଲା, ଶେଷ ସମୟରେ ମଧ୍ୟ ସେଇଟା ପୂର୍ଣ୍ଣ କରିବି ବୋଲିକି ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଲି ଏବଂ ମୋତେ ଜନସାଧାରଣ ଆଶୀର୍ବାଦ ଦେଲେ ଏବଂ ମୁଁ ବର୍ତ୍ତମାନ ବିଧାୟକ। ଉଦୟଗିରି ନିର୍ବାଚନ ମଣ୍ଡଳୀର ଗୋଟେ ବିଧାୟକ ଯିଏ ସାଲୁକା ପ୍ରଧାନ, ସେ ଗୋଟେ ଉପବାଚସ୍ପତି ଥିଲେ। ସେ ଯାହା ବିକାଶ କରିଥିଲେ ତାର ଯେଉଁ ଅଧୁରା ରହିଯାଇଛି, ସେ ବିକାଶକୁ ଆପଣ କିଭଳି ଭାବରେ ଦେଖିବେ? ସେ ତ ବିକାଶ କରିନାହାନ୍ତି, ତାଙ୍କର ବିକାଶ ହେଇଛି। ବିକାଶ ଜିନିଷ ସେ ଜାଣିନାହାନ୍ତି, ସେଥିପାଇଁ ସେ ବିକାଶ କରିନାହାନ୍ତି। ତ ମୁଁ ବିକାଶ କେମିତି ହୁଏ ମୁଁ ସେଇଟା ଜାଣିଛି। ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଜଣଙ୍କର ଉନ୍ନତି ହେଲେ ସେଇଟାକୁ ବିକାଶ ବୋଲି ଆମେ ଧରିବା। ଦ୍ୱିତୀୟ କଥା, ଦାରିଙ୍ଗବାଡ଼ି ବ୍ଲକରେ ଦୁଇଟା ବ୍ଲକ ସେବା ଦାବି କରୁଛନ୍ତି, ସେପରେ କ'ଣ ଆପଣଙ୍କର? ମୁଁ ବହୁତ ଦୁଃଖିତ। ଟିକାବାଲି AMCSର ଅବସ୍ଥା ବର୍ତ୍ତମାନ ଗାଡ଼ି ଘୋଡ଼ା ଯେଉଁ ପଡ଼ିକି ଅଛି, ସେଠି ବହୁତ ଲୋକ ପଶି ଯାଉଥିଲେ, ମାନେ ଅର୍ଥ କ୍ଷେତ୍ରରେ ପାଇବା ପାଇଁ ସେଇଟା ଗୋଟେ ମାଧ୍ୟମ ଥିଲା। ଏ ବିଜେଡ଼ିକୁ ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ, ସେ କେବଳ ଗୋଟେ ଜିନିଷ ପାଇଁ AMCSକୁ ଧ୍ୱଂସ କଲେ, କାରଣ ନାଗାର୍ଜୁନ ପ୍ରଧାନଙ୍କୁ କେତେ କଷ୍ଟ ମଧ୍ୟରେ ହରାଇ ପାରୁନଥିବାରୁ, ଇଏ ନାଗାର୍ଜୁନ ପ୍ରଧାନ AMCS ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ସେ ଜିତୁଛନ୍ତି ବୋଲି, ସେଥିପାଇଁ ବୋଲି ସେ AMCS ଧ୍ୱଂସ କଲେ। ଯଦି ବା ଧ୍ୱଂସ କଲେ, ଗାଡ଼ି ଘୋଡ଼ା ଯାହା ଥିଲା ବିକାବିକି କରିକି ସରକାରଙ୍କୁ ଦେଇଥାନ୍ତେ। ଗାଡ଼ି ଘୋଡ଼ା ଦେଖିଲେ, ସେଠାର ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ସରକାର ମାନେ ସରକାରଙ୍କ ପାଇଁ କ'ଣ ଏଇଟା ଟ୍ରକ୍ର ଦାମ କିଛି ନାହିଁ? ଅନ୍ୟମାନେ ଯେଉଁ ସେ ବାବଦରେ ଉତ୍ପାଦନ କରୁଥିଲେ, ପଇସା ପତ୍ର ପାଉଥିଲେ, ସେଟାକୁ ଏକମାତ୍ର କୋଲ୍ଡ ଷ୍ଟୋର୍ ଥିଲା, ସେଟାକୁ ମଧ୍ୟ ଅବସ୍ଥା କରିକି ରଖିଛନ୍ତି। ମୁଁ ଚେୟାରମ୍ୟାନ୍ ଥିଲା ସମୟରେ ତା'ର ରିଭାଇଭାଲ୍ ପାଇଁ ଚେଷ୍ଟା କରିଥିଲି। ମୋର ପିରିୟଡ଼ ଭିତରେ କିଛି ରିଭାଇଭାଲ୍ ହେଲା। ମୋର ଟର୍ମ ସରିଗଲା ପରେ ସେ ଅବସ୍ଥା ବର୍ତ୍ତମାନ ମଧ୍ୟ ସେମିତି ଏକା ପୂର୍ବ ଅବସ୍ଥାରେ ସେଇଟା ଅଛି। ସେଥିପାଇଁ ମୁଁ ଏଇଟା ବିଧାନସଭାରେ ନିଶ୍ଚିତ ଭାବରେ ଉଠାଇବି। ଆଉ ଥରେ କୋଅପରେଟିଭ୍ ସୋସାଇଟି ହେବା ପାଇଁ ମୁଁ